ମଟନଟା ଆଜି ଭାରି ବଢିଆ ହେଇଥିଲା। ହଉ ଆମେ ଯାଉଛୁ। ମଉସା ଦେଖିବ ଯୋଡି ଅତି ଚମତ୍କାର ଯୋଡି। ଏ ସଙ୍ଗୁ ନେ ନେ ଚକୋଲେଟ ଖାଇବୁ ନେ। ନା ମଉସା ଥାଉ। ନା ତୁ ଛୋଟ ପିଲାଟା ନେ ଖାଇବୁ ନେ। ମାଲ ଭରା। ପକେଟରେ ପଇସା ରଖିଥିଲି ମାଗିଥିଲେ କଣ ଦେଇନଥାନ୍ତି। ছি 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 মৌসা না পয়সা নেইছু সব মোহন সামনে খেলা কোড রাখিছু পয়সা দেখা দেখা কোড রাখিছু সত্তর পয়সা নেইছু পয়সা নেইছু ভুলা মনটা ভুলি যাইଥିଲି পয়সাটা পଛ ପକେଟରେ ରହିଯାଇଥିଲା। ଆରେ ନେ ନେ ସବୁ ଚକୋଲେଟ ଖାଇବୁ ନେ ନେ। ଥାଉ ବହୁତ ଚକୋଲେଟ ଖାଇସାରିନି। ଆରେ ଆମେ ଯାଉଛୁ। ବିନା କାରଣରେ ମତେ ଏତେ କାଇଁ ମାଇଲୁ? ତାଙ୍କ ଆଗରେ ନ ମାରିଥିଲେ ସେମାନେ ଭାବିଥାନ୍ତେ ଗୋଟେ ଚୁର ଛୁଆ ଜନ୍ମ କରିଛି।